ଆଜି ତ କଖାରୁ ଶାଗ ହବ। ବୋଉ ପୁରା କଖାରୁ ଶାଗରେ ଅଲଗା ଶାଗ ନ ମିଶେଇଲେ ଖାଇବେନି, ଭଲ ଲାଗିବନି। କଖାରୁ ଶାଗ ଖାଲି ରାଂଶୁ ରାଂଶୁ ଲାଗେ। ତା ଦେହରେ ମିଶି ସାଇଲାଣି, ତାକୁ କଳମ ଶାଗ, ମଦରା ଶାଗ, ପୋଇ ଶାଗ ମିଶା ହେଇଛି। ହେଲେ ବି ତା ମନ ବୁଝୁ ନାହିଁ, ଆଉ ଟିକେ ଶାଗ ମିଶିଲେ ଭଲ ଲାଗିବ। ତ ଏଠି ଦେଖୁଥିବେ ବୋଉ ତାର ପୋଖରୀ ପାଖରେ ଆସି ଶାଗ, ପୋଖରୀ ପାଖରେ ଯାଇକି ଶାଗ ଦେଖିଲେ ମଦରା ଶାଗ ଯେହେତୁ ପୋକ ହେଇଯାଇଛି, ବାଛି ବାଛି କେତେ ତୋଳିବେ। ସେଇପାଇଁ ଏଠି ତାଙ୍କ ମଦରା ଶାଗ ଆଉ ଟିକେ ତୋଳୁଛନ୍ତି। ହେଇଛି ଇଟା ପାଖରେ ମଦରା ଶାଗ ହେଇଛି। ଆଉ ଦେଖୁଥିବେ ବର୍ଷା ଦିନ ତ ସବୁଆଡ଼େ ପୁରା ଘାସ ବିଲ, ଘାସ ହେଇଯାଇଛି ସବୁଆଡ଼େ। ଶାଗ ଭଜାଟା ହବ, ଖିଆ ହବ। ତ ଦେଖୁଥିବେ ପୋଖରୀରେ ବି କେତେ ପାଣି, ଚାଲନ୍ତୁ ଦେଖିବେ ପୋଖରୀରେ କେତେ ପାଣି। ଦେଖୁଥିବେ ପୁରା ପାଣି ପୁରା ଫୁଲ ପୁରା ମାନେ ଆଉ 3-4 ଦିନ ନାଇଁ ବର୍ଷା ହବ, ପୋଖରୀ ବୁଡ଼ିକି ମାଛ ବି ପଳେଇଯିବେ, ବଡ଼ ବଡ଼ ମାଛ ସବୁ ପୁରା ଫୁଲ ହେଇଯାଇଛି ପୁରା। ତ ଗାଁକୁ ଗାଁର ନଜର ଟିକେ ଅଲଗା, ତାର ପରିବେଶ ବି ଅଲଗା। ତ ଦେଖୁଥିବେ କେତେ ସୁନ୍ଦର ଗାଁରେ। ମୁଁ ଗାଁକୁ ଆସିଲେ ଖାଲି ଶାଗ ଟିକେ କରିବି, ମୋ କିଛି ଦରକାର ମୁଁ ଶାଗ ଟିକେ କରିବି। ଶାଗ ଭଜା ଟିକେ ମୋତେ ବହୁତ ଭଲ ଲାଗେ ନା। ଏଠି କ'ଣ ପୋଖରୀ ଓରାରେ ହେଇଛି, ବିଲରେ ବିନା ସାରରେ। ଏଇଟା ହେଲେ ଯେଉଁଟା ବିକ୍ରି ଆସୁଛି ସେ କ'ଣ ସାର ଦିଆହେଉଛି, ଭାଜି ଦେଲେ ପୁରା ପଚ ପଚ ଲାଗୁଛି, ଭଲ ଲାଗୁନି ଖାଇବା ପାଇଁ। ଆଉ ଏ ଶାଗ ତମେ ଯଦି ଭଜା ଖାଇବ ନା, କଂସାଇ ଭାତ ଖାଇଦେବ। ଦେଖୁଥିବେ। ଚାଲ, ଆଉ ତ ଶାଗ ଭଜା ଖିଆ ହବ। ଯାଉଛି, ବୋଉ ବି ପଳେଇ ଗଲେ, ଚାଲ ଯିବା।